ଦର୍ଶକ ବନ୍ଧୁ ନମସ୍କାର, ଆମର ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ୍ଫାନ ମହାବାତ୍ୟା ପୂର୍ବରୁ ଶ୍ରୀମନ୍ଦିରରୁ ଉଡ଼ିଗଲା ପତିତପାବନ ବାନା। ଶ୍ରୀମନ୍ଦିର ଶୀର୍ଷରେ ଶୋଭା ପାଉଥିବା ମୁଖ୍ୟ ଧ୍ୱଜା ଉଡ଼ିଯାଇଛି। ଯେହେତୁ ଅନ୍ୟ ବାନା ଗୁଡ଼ିକ ଥିଲା, ଠାକୁରଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହୋଇନାହିଁ। ବାନା ଉଡ଼ିବାର କିଛି ସମୟ ପରେ ଚୁନରା ସେବାୟତ ନୂତନ ବାନା ଲଗାଇ ଦେଇଥିଲେ। ଚୁନରା ସେବାୟତଙ୍କ ମତରେ ମହାପ୍ରଭୁ ବିପଦ ଟାଳିବା ପାଇଁ ଏଭଳି ତାଙ୍କ ବାନା ଉଡ଼ାଇ ଦେଇଛନ୍ତି ବୋଲି ଚୁନରା ସେବକ ମତ ଦେଇଛନ୍ତି। କିଛି ଲୋକ ଏହାକୁ ଅଶୁଭ ମାନୁଥିବା ବେଳେ କିଛି ଲୋକ ଏହାକୁ ଏକ ଶୁଭ ସଂକେତ ବୋଲି ମାନୁଛନ୍ତି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରୁ ବାରମ୍ବାର ଏହି ବାନା ଉଡ଼ିଥିବାର ପ୍ରମାଣ ରହିଛି। ଠିକ୍।